ଜୟଦେବ ଙ୍କ ଗାଁ ତ ଏଇ କେନ୍ଦୁବୁଲୁ ଆମେ ଜାଣିଛୁ କେନ୍ଦୁବୁଲୁ ଆଜ୍ଞା ଏଇ କେନ୍ଦୁବୁଲରେ ରହିକିରି ସେ ଗୀତ ଗୋବିନ୍ଦ ରଚନା ଗୀତ ଗୋବିନ୍ଦ ଲେଖିଥିଲେ ବୋଲିକି ଆମେ ପୂର୍ବପୁରୁଷରୁ ଆମେ ଜାଣି ଯାଉଛୁ ମାଦଳ ପାଞ୍ଜିରେ ବହିରେ ବି ଜାଣିଛୁ ଆଜ୍ଞା ଲେଖା ହଉଛି ଯେ ତାଙ୍କ ଘର କେନ୍ଦୁବୁଲ ରଚନା କରିଥିଲେ ଗୀତ ଗୋବିନ୍ଦ ଆଜ୍ଞା हेलो गाइज वेलकम टू माय यूट्यूब चैनल वेलकम टू माय न्यू ब्लॉग आज मुझे ब्लॉग रे आपन गोटे भल जिन देखेबी केन्दुबुल्ल गाँव पर जोटि जयदेव जन्म ଆଜି ଏବେ ଆଚାର୍ଯ୍ୟ ଛକ ଛିଡ଼ା ହେଇଛି ଆଉ ଏବେ ଆମ ବେଷ୍ଟ ଫ୍ରେଣ୍ଡ ଅଶୋକ ବାବୁ ଅପେକ୍ଷା କରିଛି ଅଶୋକ ବାବୁ ମୋ ସାଙ୍ଗରେ ଯିବେ ଜଗତସିଂହପୁର ମୋ ପାସପୋର୍ଟ ଦେଖନ୍ତୁ ଆଚାର୍ଯ୍ୟର ଷ୍ଟାଣ୍ଡ ଆଉ ଏବେ ଅଶୋକ ବାବୁ ପହଞ୍ଚାଇଛନ୍ତି ମୋ ସାଙ୍ଗରେ ଆମେ ସାଙ୍ଗ ହେଇକି ଯିବୁ ଏଇ ଆଚାର୍ଯ୍ୟ ଛକ ଦେଖନ୍ତୁ ପଛପଟେ ଆଚାର୍ଯ୍ୟ ଛକ ଏପଟେ ଦେଖନ୍ତୁ ଷ୍ଟାଣ୍ଡ ଯିବା ନା ଏବେ ଆମେ ଚାଲିଲୁ ଆମେ ସାର୍ ମୁଁ ଯିବୁ ସାଙ୍ଗ ହେଇକି ନା ସାଙ୍ଗ ହେଇଯିବୁ ଆମେ ଚାଲିଲୁ କାଲିଠାରୁ ବହୁତ ଯୋଜନା ହେଇଛି ଓକେ ଲେଟ୍ସ ଗୋ ଅଶୋକ ବାବୁ ଏବେ କ୍ୟାମେରା ମ୍ୟାନ୍ ସାଥିରେ ଏଇଟା ହେଉଛି ବାଣିଜ୍ୟ ଉଚ୍ଚ ୟୁନିଭର୍ସିଟି ମୁଁ ଉଚ୍ଚ ୟୁନିଭର୍ସିଟିରେ ପାସ୍ କରୁଛି ଗୁଗୁନି ଅଛି ଦିଅନ୍ତୁ ମାନେ ଏଇଟା କେନ୍ଦୁବୁଲ୍ଲ ଛକ ନା ଏଇଟା ହେଉଛି କେନ୍ଦୁବୁଲ୍ଲ ଛକ ଯେହେତୁ ଏଇଟା ଭାଇନଗର ବଢ଼ିଆ ଦୋକାନ ଅଛି ବରା ପିଆଜ ଦୋକାନ ମୁଁ ଏଠି ବହୁତ ଆସି ଖାଇକି ଯେତେବେଳେ ଆସେ ଆମେ ବହୁତ ଇଣ୍ଟରେଷ୍ଟ ହୁଏ ଏଇଠି ଖାଇକି ଯାଏ ଆଜି ଅଶୋକ ଅଛନ୍ତି ତାଙ୍କୁ ଏଇଠି ଖୁଆଇଲି ବହୁତ ସୁନ୍ଦର ଟେଷ୍ଟ ଦେଖିଲି ବଢ଼ିଆ ଯେତେବେଳେ ଆସିବେ ଏଇଠି ଖାଇକି ଯିବେ ଆପଣମାନେ ଆଉ ଏଇଠୁ ଜୟଦେବ ପୀଠ 200-300 ଆପଣମାନେ ଯେତେବେଳେ ଚାହିଁବେ ଏଇଠି ଆସିକି ଛକରୁ ସେ 200-300 ଯାଇକି ଜୟଦେବ ପୀଠ ବୁଲିକି ଯାଇପାରିବେ ଆଉ ଏଇଠି ଖାଇକି ଯିବେ ନା କ'ଣ ଭାଇନା ଇଏ ଆମର ବନ୍ଧୁ ଅଶୋକ ବାବୁ କମର୍ସ ଲେକ୍ଚର ମୁଁ ଆପଣମାନଙ୍କୁ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ତାଙ୍କ ଘରେ ତ ଏବେ ଆମେ ପହଞ୍ଚିଯାଇଛୁ ଭୁବନେଶ୍ୱର ଆସିକରି ଏଇ ଏଇ ଜୟଦେବ ପୀଠ ପଛରୁ ବିଲ୍ଡିଂଟା ଦେଖାଯାଉଛି ଏଇଟା ହେଉଛି ଜୟଦେବ ପୀଠର ଜୟଦେବ ମ୍ୟୁଜିୟମ୍ ଏ ଗାଁର ନାଁ ହେଉଛି କେନ୍ଦୁବୁଲ୍ଲ କେନ୍ଦୁବୁଲ୍ଲ ଗାଁରେ ଜୟଦେବଙ୍କର ଜନ୍ମ ହୋଇଥିଲା ତେଣୁ ଆମେ ଏବେ ପହଞ୍ଚିଯାଇଛୁ କେନ୍ଦୁବୁଲ୍ଲ ଗାଁରେ ଜୟଦେବ ପୀଠରେ ଜୟଦେବ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଆଗରେ ଆମେ ଠିଆ ହେଇଛୁ ଏଇ ବିଲ୍ଡିଂର ଉପର ଭାଗରେ ମୁଁ ଆପଣଙ୍କୁ ଦେଖେଇଲି ମ୍ୟୁଜିୟମ୍ ଏଠି ଚାରିଟା ସାଉଣ୍ଡ ଅଛି ସବୁ କାମ ଚାଲିଛି ସୋର ଫୋର କ'ଣ କାମ ଚାଲିଛି ଆଉ ଏଠି ଯେଉଁ ଏଇ ଘର ଦେଖୁଛନ୍ତି ଏଇ ଘର ଭିତରେ ଏବେ ଟିକେ ଅନ୍ଧାର ଦେଖାଯାଉଛି ଆଜି ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ସବୁ ଅଛି ପୂଜା ହେଉଛି କ'ଣ ନାହିଁ ଆମେ ଜାଣିନୁ ଆମେ ପଚାରି ବୁଝିଲେ ଜାଣିବୁ ଆଉ ମୋ ପଛପଟେ ଦେଖନ୍ତୁ ଏସବୁ ବିଭିନ୍ନ ମୂର୍ତ୍ତି ସବୁ ହେଇଛି କିନ୍ତୁ ଭଲ ଭାବରେ କାମ ହେଇନି ଏବେ ସବୁ ସଫେଇ ଚାଲିଛି ଏ ସଫେଇ କାମ ସରିଲା ପରେ ଆପଣମାନେ ଦେଖିବେ ଏଇଟା ଖୋଲିଯିବ ଆଉ ଏବେ ଏଇଟା ଖୋଲା ନଥିଲେ ବି ଏଠି 3 ବସ୍ ଚାଲିଛି ଭୁବନେଶ୍ୱରରୁ 35 ନମ୍ବର ଟାଉନ୍ ବସ୍ ଏଠିକି ଆସୁଛି ପୁଣି ଯାଉଛି ଆପଣ ଚାହିଁଲେ ଏ ଜାଗାକୁ ଆସି ଏବେ ବି ଦେଖିପାରିବେ ତାର ବ୍ୟାକ୍ ସାଇଡ଼ ଗେଟ୍ରେ ଆପଣ ଆସିକି ଦେଖିପାରିବେ ଏଇଠି ଦେଖନ୍ତୁ ଆମ ପଛପଟେ ଇଏ ହେଉଛି ତାର ଗେଟ୍ ଭିତରୁ ଏଣ୍ଟ୍ରି କରିବେ ତ ଏଇ ଭ୍ୟୁ ଆପଣ ପାଇବେ ତା ପଛପଟେ ରହିଛି ସଂଗ୍ରହାଳୟ ବା ମ୍ୟୁଜିୟମ୍ ଏଇଠି ଦେଖନ୍ତୁ ଏ ଲୋକଟି
ଲୋକଟି ଏଠି କାମ କରୁଛି, ସଫେଇ ଚାଲିଛି, ପୁରା ବଣ ହେଇ ଜଙ୍ଗଲ ହେଇଥିଲା। ହଁ, କୋଭିଡ଼ ସକାଶେ ଆକ୍ଚୁଆଲି ବନ୍ଦ ହେଇଥିଲା, ତେଣୁ କୋଭିଡ଼ ସକାଶେ ତ ଦୁନିଆ ସାରା ଜିନିଷ ବନ୍ଦ ହେଇପଡ଼ିଥିଲା। ଏବେ ଓଡ଼ିଶା ଟୁରିଙ୍ଗ ସାଇଡ଼ରୁ ସଫେଇ ଚାଲିଛି, କିଛିଦିନ ପରେ ଏଇଟା ଖୋଲିଯିବ। ଦେଖନ୍ତୁ ସାଉଣ୍ଡ ହେଉଛି, କାମ ଚାଲିଛି। ଆ ପରେ ଯଦି ସମୟ ପାଇଲି ପୁଣି ଆସି ଆପଣମାନଙ୍କୁ ଡିଟେଲ ଦେଖେଇବି। ବହିରେ ବି ଜାଣିଛୁ, ଲେଖା ହଉଛି ଯେ ତାଙ୍କ ଘର କେନ୍ଦୁବୁଲ, ରଚନା କରିଥିଲେ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ପାଇଁ ତ ଜୟଦେବ ଫେମସ, ଆଉ ସେଇଥିପାଇଁ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଏଇଟା ଚାଲୁଛି ନାଇଁ କି? ଆଉ ଏବେ ସଫେଇ କାର୍ଯ୍ୟ ଚାଲିଛି, ଆଉ କିଛି ଦିନ ପରେ ପୁରା ଅଫିସିଆଲି ଖୋଲିଯିବ। ସେ ତ ସେଦିନ ଆସିଗଲା, ତାପରେ 2 ବର୍ଷ ହେଲା ଫନି ବାତ୍ୟା ପରେ ପୁରା ବନ୍ଦ ହେଇକି ଥିଲା। ହଁ, ବାତ୍ୟା ପାଇଁ ସବୁଆଡ଼େ ଜିନିଷ ଗୁଡା ବନ୍ଦ ଥିଲା, ତା ଭିତରେ ଫନି ପରେ ପରେ କୋଭିଡ଼ ହେଇଗଲା, ତାପରେ ବନ୍ଦ ହେଇଗଲା ପରେ ଇଏ ପୁରା ବହୁତ ଅବସ୍ଥା ଖରାପ ହେଇଯାଇଛି। ଯେହେତୁ ସିଜିନ୍ ଆସିଗଲା, ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଆଦିରେ ହସ୍ତକ୍ଷେପ କରିକିରି ଲୋକମାନଙ୍କୁ ଲଗେଇକିରି କାମ ସଫେଇ କାର୍ଯ୍ୟ ଆରମ୍ଭ କରୁଛନ୍ତି। ମ୍ୟୁଜିୟମ ଆର୍କିଓଲୋଜିର ତାଙ୍କର ବନ୍ଦ ହେଇକି ଥିଲା, ସେମାନେ ବି କାମ ଫନି ପରେ ଭାଙ୍ଗି ଭାଙ୍ଗିଥିଲି। ଆଉ ତା ତଳେ ଆମେ ଦେଖିଲୁ ଟିକେ ଘରଟା ଅନ୍ଧାର ଦେଖାଯାଉଛି, ତା ଭିତରେ ଆମର ଷ୍ଟାଚ୍ୟୁ ସବୁ ଅଛି, ମୂର୍ତ୍ତି ବି ସେଇ ମାଟି ତଳୁ ବାହାରିଛି, ଦେବତାମାନଙ୍କ ୟା ଭିତରେ ଯାହା ବାହାରିଛି କ୍ୟାମ୍ପସ ଭିତରେ ବାହାରିଛି। ସେପଟେ ଆମର ଜୟଦେବଙ୍କ ପୀଠଟା ହେଲା ଆରପଟେ, ସେ ପୀଠ ଯୋଉଠି ଜୟଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, ସେ ଘର ଭଙ୍ଗା ହେଇକିରି ଏବେ 10 କୋଟି ଟଙ୍କା ନା 7 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କାମ ଚାଲିଛି। କ'ଣ ପାଇଁ? ଜୟଦେବଙ୍କର ପ୍ରତିମୂର୍ତ୍ତି ରହିବ, ଉଇଥ ଉଦ୍ଧାର ହବ, ପୁନରୁଦ୍ଧାର, ଜୟଦେବଙ୍କର ଯାହାକି ଇତିହାସ ଯାହା ଅଛି ତାକୁ ବର୍ଣ୍ଣନା କରିକି ସେଗୁଡ଼ାକ କରାଯାଉଛି, ଗୋଟେ ସଂଗ୍ରହାଳୟ ଉଇଥ ସଂଗ୍ରହ ନାଟ୍ୟମଣ୍ଡପ, ନାଟ୍ୟମଣ୍ଡପ ସେଠି ହିଁ ଜୟଦେବଙ୍କର କିମ୍ବଦନ୍ତୀ ସବୁ ସେଇଠି ରହିବ। ଆମର ମାଧବ ମୂର୍ତ୍ତି 11ଟି ନା ଆଜ୍ଞା, ମୁଁ ତ ଆଗରୁ ଜାଣିଛି ଜୟଦେବଙ୍କର ମୂର୍ତ୍ତି ଏଠି ଥିଲା ବୋଲି, କିନ୍ତୁ ଏବେ ଯେହେତୁ ବନ୍ଦ ଅଛି ମୁଁ ଦେଖିବାକୁ ପାଉନି। ମୂର୍ତ୍ତି ଗୁଡାକ ସବୁ ଏ ସଂଗ୍ରହାଳୟରେ ରଖାଯାଇଛି। ଆଜ୍ଞା ଆଜ୍ଞା, ଯେହେତୁ ସଂଗ୍ରହାଳୟଟି ଫନି ପରେ ଭାଙ୍ଗି ଯାଇଥିଲା, ସେଗୁଡ଼ା କାମ କରିକିରି ବାହାରିକି ମାନେ ଶେରସାଟ ହିଁ ରହିବ। ଆଜ୍ଞା, ଆଉ ତାପରେ ଏଇ ଯୋଉ ଗୀତ ଗୋବିନ୍ଦରେ ଲେଖା ଅଛି 12ଟା ସର୍ଗ ଅନୁସାରେ 12ଟା କୁଞ୍ଜ କରାଯାଇଛି, ସବୁ କୁଞ୍ଜର ନାମକରଣ ଅଛି, ସାମଦ ଦାମୋଦର ଅଖିଳେଶ କେଶବ ମଧୁସୂଦନ ଏମିତି କରିକିରି 12ଟା ସର୍ଗ ଅନୁସାରେ 12ଟା କୁଞ୍ଜ କରାଯାଇଛି। ଆମର କୁମୁଦ ପୁଷ୍କରଣୀ ଅଛି, ଯମୁନା ନଦୀ କରାଯାଇଛି, ଯାହାକି ଆମର ଅଜିତ ତ୍ରିପାଠୀ ଥିଲେ ଚିଫ୍ ସେକ୍ରେଟେରୀ, ତାଙ୍କ ଅବଦାନରେ ଏଗୁଡ଼ାକୁ ଦ୍ୱିତୀୟ ବୃନ୍ଦାବନ କରିବେ ବୋଲିକି ତାଙ୍କର ଲକ୍ଷ୍ୟ ଥିଲା। ଅଜିତ ତ୍ରିପାଠୀ ତାକୁ ହାଇକୋର୍ଟ କରିକିରି, ଯେତେବେଳେ ୱେଷ୍ଟ ବେଙ୍ଗଲ କହୁଥିଲେ ତାଙ୍କର ସେଠି ଜନ୍ମ ବୋଲିକି, ଇଏ ତାଙ୍କୁ ହାଇକୋର୍ଟ କରିକିରି ଡିଗ୍ରୀ ଆଣିକିରି ଏଠି ସବୁ ଫରେଷ୍ଟର ଡିପାର୍ଟମେଣ୍ଟ ଆକୁ ଡେଭଲପ କାମ ଗୁଡାକ ଗଛ ବୃଛ ସବୁ ଫରେଷ୍ଟର କରୁଥିଲେ। ସେଠି ଗୋଟେ ଗେଷ୍ଟ ହାଉସ ଅଛି, ସେଇଟା ମ୍ୟୁଜିୟମ ମାନେ ଓଡ଼ିଶା ଟୁରିଜିମର, ଏଇଟା ଗୋଟେ ଷ୍ଟେଟ ମ୍ୟୁଜିୟମ ସଂଗ୍ରହାଳୟ, ଏଇଟା ଆର୍କିଓଲୋଜିର ଜାଗା ହେଲା ଆର୍କିଓଲୋଜିର, ଆର ପରିଚାଳନା କମିଟି ରହୁଛି ଜୟଦେବ ଟ୍ରଷ୍ଟ, ଜୟଦେବ ଟ୍ରଷ୍ଟ ଅଣ୍ଡରରେ ଏଗୁଡ଼ାକ ଚାଲୁଛି। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଆପଣ ଯେତେ ସବୁ ମୂର୍ତ୍ତି ଫୁର୍ତ୍ତି ଅଛି ତା ଉପରେ ଡିଲ୍ କରୁଥିବ? ଆଜ୍ଞା, ନାଇଁ ମନ୍ଦିରଟି ଅଛି, ଆମେ ଦେଖୁଛୁ। ହଁ, ବହୁତ ଭଲ ପରିବେଶ, ଏଇଟା ଗାର୍ଡ଼େନିଂଟା ବହୁତ ଭଲ ହେଇଛି, ସେଠି ସବୁ ବଢ଼ିଆ ବଢ଼ିଆ ସବୁ ପ୍ଲାଣ୍ଟସ୍ ଲାଗିଛି। ଗୀତ ଗୋବିନ୍ଦ ବାଜୁଥିଲେ ଯେଉଁ ସାଉଣ୍ଡ ୱିଥ୍ ଲାଇଟ୍ ଥିଲା, ହାଇମାଷ୍ଟ ଲାଇଟ୍ ଥିଲା, ସବୁ ଲାଇଟ୍ ସବୁ ଭଙ୍ଗା ଭଙ୍ଗି ହେଇଗଲା ପରେ ଫନି ପରେ ଏଗୁଡ଼ାକ ଆଉ କିଛି ହେଇପାରୁନାହିଁ, ଯାହା ବି ଲାଇଟ୍ ଗୁଡ଼ାକ ସବୁ ଭଙ୍ଗି ଭଙ୍ଗି ଯାଇଛି। ଯାହା ବି ହଉ, ଆମେ ମୋଟାମୋଟି ଭାବେ ଗଭର୍ଣ୍ଣମେଣ୍ଟ ତାକୁ ପୁଣି ସଫେଇ କାର୍ଯ୍ୟ ଏବେ କରୁଛି, ପୁଣି ସେ ଖୋଲିଯିବ, ପୁଣି ମଡର୍ଣ୍ଣାଇଜ୍ ହେବ, ଆମେ ବହୁତ ଭଲକି ଦେଖିପାରିବୁ। ଏବେ ଆମେ ଆସିଲୁ, ଜଷ୍ଟ ପୁରା ରଫ୍ ଆଇଡ଼ିଆ ନେଲୁ, ଆଉ ଠିକ୍ସେ ଆମେ ଦେଖିପାରିଲୁନୁ। ଆଉ ପୁଣି ଆଉ ନେକ୍ସଟ ଟାଇମ୍ ଆମେ ଆସିଲେ ଆପଣ ଡିଟେଲ୍ ଦେଖିବୁ, ଏଇ ଭାଇଙ୍କୁ ଆମେ ଦେଖା କରିବୁ, ଆମକୁ ସବୁ ବୁଲେଇ ଦେଖେଇବେ, ଏତେ ଇନଫର୍ମେସନ୍ ଦେଖେଇବେ ବୋଲୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଜୟଦେବ ପୀଠରୁ ଫେରିଯାଉଛି ଜଗତସିଂହପୁର, ପୁଣି କେବେ ସମୟ ହେଲେ ଆସିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିଦେବେ।
बेल आइकन को प्रेस करने मोटे भूल पुणी देखा नेक्स्ट ब्लॉग रे।